সুন্দর দেখা যায় কাননের দৃশ্য সতরে অপূর্ব সমাশ্রୟରେ ଭରି ରହିଛି ନିଘଞ୍ଚ କାନନ ନାନା ଜାତି ଫଳାଫଳ ଫୁଟି ମହକି ଯାଉଛି ନିଘଞ୍ଚ କାନନ ଆଉ ନାନା ପ୍ରକାର ହିଂସ୍ର ଜନ୍ତୁଙ୍କର କୁହୁ କୁହୁ ସ୍ୱର ସତେ ଯେମିତି କୋଇଲିର ମଧୁର ସ୍ୱର କିଣି ନେଉଛି ମନକୁ ମୋର ସୁନ୍ଦର ସୁନ୍ଦର କି ସୁନ୍ଦର ବିଚିତ୍ର ବାବ ରଙ୍ଗ ଖେଲା କିଣି ନିଏ ମନକୁ ମୋର ନାନା ଜାତି ଫୁଲ ଫୁଲେ ଫୁଲେ ଉଡ଼ି ବୁଲେ ପାଗଳ ଭରା